ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଉଦ୍ଧବ ଠାକରେ। ଐତିହାସିକ ଶିବାଜୀ ପାର୍କରେ ବିପୁଳ ଜନସମାଗମ ମଧ୍ୟରେ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଶପଥ ନେଇଛନ୍ତି। ରାଜ୍ୟପାଳ ଭଗତ ସିଂ କୋଶିୟାରୀ ତାଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଥିଲେ। ଠାକରେ ପରିବାରର ପ୍ରଥମ ବ୍ୟକ୍ତି ଭାବେ ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏହା ସହିତ ମହାରାଷ୍ଟ୍ରର ଗତ କିଛି ଦିନ ଧରି ଚାଲିଥିବା ରାଜନୈତିକ ଅସ୍ଥିରତା ଅନ୍ତ ହୋଇଛି। ଠାକରେ ହେଉଛନ୍ତି ମହାରାଷ୍ଟ୍ରର 29ତମ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶୈଳୀରେ ସେ ଶପଥ ନେବା ପରେ ସମବେତ ହୋଇଥିବା ଲୋକମାନଙ୍କୁ ମୁଣ୍ଡ ନୁଆଁଇ ପ୍ରଣାମ କରିଛନ୍ତି। ତାଙ୍କ ସହ କଂଗ୍ରେସ, ଶିବସେନା ଓ ଏନ୍ସିପିର ମୋଟ 6 ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିଥିଲେ। ସେମାନେ ହେଲେ ଶିବସେନାର ଏକନାଥ ସିନ୍ଦେ, ସୁବାସ ଦେଶାଇ, ଏନ୍ସିପିର ଛଗନ ଭୁଜବଳ, ଜୟନ୍ତ ପାଟିଲ, କଂଗ୍ରେସର ବାଲା ସାହେବ ଥୋରାଟ ଓ ନିତିନ ପାଟିଲ ଶପଥ ନେଇଛନ୍ତି। ରୋଚକ କଥା ହେଉଛି, କଂଗ୍ରେସ ଏନ୍ସିପି ସହ ହାତ ମିଳାଇ ଧର୍ମନିରପେକ୍ଷତା ହାତରେ ଗୁରୁତ୍ୱ ଦେବାକୁ ଉଦ୍ଧବ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଶପଥ ଗ୍ରହଣ ଉତ୍ସବରେ ଏନ୍ସିପି ମୁଖ୍ୟ ଶରଦ ପାୱାର, ଉଦ୍ଧବଙ୍କ କକା ପୁଅ ଭାଇ ରାଜ ଠାକରେ, ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ୍, ଶିଳ୍ପପତି ମୁକେଶ ଓ ନୀତା ଅମ୍ବାନୀ ପ୍ରମୁଖ ଯୋଗ ଦେଇଥିଲା ବେଳେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଯୋଗ ଦେଇନଥିଲେ।